କଟକର ଜନଗହଳିପୂର୍ଣ୍ଣ ମଧୁପାଟଣା ଶ୍ରୀରାମନଗରରେ 2 ବର୍ଷର ଛୁଆକୁ ମାରି ନିଜେ ଆତ୍ମହତ୍ୟା କରିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। 2 ବର୍ଷର ପୁତ୍ର ସନ୍ତାନର ତଣ୍ଟି କାଟି ସାବତମା ଫାଶୀ ଦେଇ ଆତ୍ମହତ୍ୟା କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଗତକାଲି ରାତିରେ ମହିଳା ଜଣକ ଶିଶୁପୁତ୍ରକୁ ନେଇ ରୁମ୍ରେ ଶୋଇଥିବା ବେଳେ ଆଜି ସକାଳେ ମହିଳା ଜଣକ କବାଟ ଖୋଲି ନଥିଲେ। ତେବେ ପଡ଼ୋଶୀ ଲୋକେ କବାଟ ବାଡ଼େଇଥିଲେ ସୁଦ୍ଧା କବାଟ ନ ଖୋଲିବାରୁ ସନ୍ଦେହ ବଢ଼ିଥିଲା। ଫଳରେ ଲୋକେ ସ୍ଥାନୀୟ ମଧୁପାଟଣା ଥାନାକୁ ସୂଚନା ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ବାଡ଼େଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ପୁଲିସ ସମସ୍ତଙ୍କ ଉପସ୍ଥିତିରେ କବାଟ ଭାଙ୍ଗି ଘର ଭିତରେ ପଶିଥିଲା। ଖଟ ଉପରେ ପିଲାଟି ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ବେଳେ ତା'ର ତଣ୍ଟି କଟାଯାଇଥିବା ଦେଖିବାକୁ ମିଳିଥିଲା। ଏହାପରେ ଉକ୍ତ ଘରେ ହିଁ ମହିଳା ଜଣକ ବେକରେ ଶାଢ଼ୀ ବାନ୍ଧି ଝୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ ତୁରନ୍ତ ଉଭୟଙ୍କୁ କଟକ ବଡ଼ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଫରେନ୍ସିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି। ସାବତ ମା ଓ ଛୁଆ ମୃତ୍ୟୁର ପ୍ରକୃତ କାରଣ ଉପରୁ ପରଦା ହଟିନଥିବା ବେଳେ ଉଭୟ ପରିବାର ପରସ୍କର ଉପରେ ଦୋଷାରୋପ କରୁଛନ୍ତି। ସୂଚନା ଅନୁଯାୟୀ ଉକ୍ତ ମହିଳାଙ୍କ ସ୍ୱାମୀ ସନ୍ତୋଷ ଖୁଟିଆ ସାଲେପୁରରେ ଏକ କମ୍ପାନୀରେ କାମ କରନ୍ତି। ମହିଳା ଜଣକ ସନ୍ତୋଷଙ୍କ ଦ୍ୱିତୀୟ ପତ୍ନୀ ହୋଇଥିବା ବେଳେ ପିଲାଟି ପ୍ରଥମ ପତ୍ନୀଙ୍କର ବୋଲି ସୂଚନା ମିଳିଛି। ମୃତା ମହିଳାଙ୍କ ନାମ ଶିଳ୍ପୀ ଖୁଣ୍ଟିଆ ଏବଂ ଶିଶୁର ନାମ ଶିବାନ ବୋଲି ଜଣାପଡ଼ିଛି। 2 ଦିନ ପୂର୍ବେ ଉଭୟ ପତିପତ୍ନୀଙ୍କ ମଧ୍ୟରେ ସାଂଘାତିକ ଝଗଡ଼ା ହୋଇଥିଲା। ଏହାପରେ ବ୍ୟକ୍ତି ଜଣକ ନିଜ ଘରକୁ ପଳାଇଥିବା ବେଳେ ଗତ ରାତିରେ ମହିଳା ଜଣକ ଏପରି ପଦକ୍ଷେପ ନେଇଥିବା ଶୁଣିବାକୁ ମିଳିଛି। ଏନେଇ ମୃତା ମହିଳାଙ୍କ ପରିବାର ଲୋକେ କହିଛନ୍ତି ଜ୍ୱାଇଁଙ୍କର ରୋଜଗାର କିଛି ନଥିବା ବେଳେ ଝିଅ ଅଧିକାଂଶ ସମୟରେ ବାପ ଘରେ ରହୁଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। କେବଳ ସେତିକି ନୁହେଁ, ଜ୍ୱାଇଁ ସବୁବେଳେ ଝିଅକୁ ମାନସିକ ନିର୍ଯାତନା ଦେଉଥିଲା। ତେଣୁ ଝିଅ ଛୁଆକୁ ମାରି ଏପରି ଚରମ ପଦକ୍ଷେପ ନେଇଛି। ତାର ସବୁଠୁ ବଡ ଅପରାଧ ହେଲା ତାର ବୋଉ ଏତେ ଛୁଆକୁ ଭଲ ପାଇଲା, ନିଜ ଛୁଆଠୁ ବି ଅଧିକା ଭଲ ପାଇଲା। ଏତେ କଲା ଏତେ କଲା ଲାଗୁ ତାଠି ରହିବ ମୋ ଛୁଆ ସେଠି ରହିବ। ଯୋଉଦିନ ଝଗଡ଼ା ହେଇକି ବାପା ଗଲା ଛୁଆକୁ ନବ ବୋଲି ସାର୍ଟ ପ୍ୟାଣ୍ଟ ପିନ୍ଧେଇଲା, ଛୁଆ ଗଲାନି ତା ସାଙ୍ଗରେ। ଏମିତିଆ ବାପା ଯେ ତା ସାଙ୍ଗରେ ଛୁଆ ଯାଏନି, କୁଆଡେ ଯାଏନି, କୁଆଡେ କଣ ଖାଏ କଣ ନ ଖାଏ ସେ ଛୁଆ ବିଷୟରେ କିଛି ଜାଣିନି କିଛି ଜାଣିନି। ଗଲା ହିଁ ନାହିଁ ତା ସାଙ୍ଗରେ, ଗଲାନି ବୋଲି ତା ମା ପାଖରେ ତାକୁ ପକେଇ ଫୋପାଟି ଦେଇକି ଗଲା ଛୁଆକୁ। ଅପରପକ୍ଷେ ପୁଅର ବାପା ମା କହିଛନ୍ତି ବୋହୂ ସବୁବେଳେ କଳି କରୁଥିଲା, ଆମ ପୁଅକୁ ଶାନ୍ତିରେ ରଖାଇ ଦେଉନଥିଲା, ଶେଷରେ ଆମ ନାତିକୁ ମାରି ନିଜେ ମରିଗଲା। ଏନେଇ ସନ୍ତୋଷ ମଧ୍ୟ କହିଛନ୍ତି ଯେ ପତ୍ନୀଙ୍କ ପରିବାର ଅଯଥାରେ ଅଧିକ ହସ୍ତକ୍ଷେପ କରୁଥିଲେ, ସେ ସବୁବେଳେ ଟଙ୍କା ଚାହୁଁଥିଲେ। ପତ୍ନୀ ମଧ୍ୟ ମୋ ଘର ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁନଥିଲା। ମୋ ପୁଅକୁ ସେ ଭଲ ପାଉଥିଲା, ହେଲେ ତାକୁ ସବୁବେଳେ ନିଜ କବଳରେ ରଖିବାକୁ ଚେଷ୍ଟା କରୁଥିଲା। ତେବେ ପତ୍ନୀଙ୍କ ନିର୍ଯାତନା ଅସହ୍ୟ ହେବାରୁ ସନ୍ତୋଷ ପ୍ରାୟ 6 ମାସ ତଳେ ମଧୁପାଟଣା ଥାନାରେ ଅଭିଯୋଗ କରିଥିଲେ। ଏଥିସହ ବିବାହ ବିଚ୍ଛେଦ କରିବାକୁ ମଧ୍ୟ ଚାହୁଁଥିଲେ, ମାତ୍ର ବିଚ୍ଛେଦ ହେଲେ ଛୁଆକୁ ମାରିବା ସହ ନିଜେ ମରିଯିବେ ବୋଲି ମହିଳା ଜଣକ ଧମକ ଦେଇଥିବା ତାଙ୍କ ସ୍ୱାମୀ କହିଛନ୍ତି। ତେବେ ଏନେଇ ପୁଲିସ ଅଧିକ ତଦନ୍ତ ଜାରି ରଖିଥିବା ମଧୁପାଟଣା ଥାନା ଅଧିକାରୀ କହିଛନ୍ତି। କଟକ ସିଟିରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।